କାହାଣୀଟି ଅନେକ ଦିନ ତଳର। ସେ ସମୟରେ ପରିଲୋକରୁ ପରୀମାନେ ପୃଥିବୀ ପୃଷ୍ଠକୁ ଆସି ପୃଥିବୀର ସୌନ୍ଦର୍ଯ୍ୟତାକୁ ଉପଭୋଗ କରି କିଛି ଦିନ ରହି ପୁଣି ଥରେ ନିଜ ଲୋକକୁ ଫେରି ଯାଉଥିଲେ। ଏମିତି ଦିନେ ଗୋଟିଏ ଲାଲ ପରୀ ପୃଥିବୀ ପୃଷ୍ଠକୁ ଆସି ଗୋଟିଏ ଜଙ୍ଗଲରେ ଅବତରଣ କଲେ। ଜଙ୍ଗଲର ସୌନ୍ଦର୍ଯ୍ୟ ତାଙ୍କୁ ବିମୁଗ୍ଧ କରିଦେଲା। ଏହାପରେ ଲାଲ ପରୀଟି ଉକ୍ତ ଜଙ୍ଗଲରେ ରହିବାକୁ ଲାଗିଲେ। ଏମିତି ଦିନେ ଲାଲ ପରୀଟି ଜଙ୍ଗଲରେ ଭ୍ରମଣ କରୁ କରୁ ଗୋଟିଏ ଋଷିଙ୍କ କୁଟୀର ନିକଟରେ ପହଞ୍ଚିଲେ। ସେ ସମୟରେ ଋଷି ଜଣକ ତପସ୍ୟାରେ ମଗ୍ନ ଥିଲେ। ଋଷିଙ୍କ ସମ୍ମୁଖରେ ଗୋଟିଏ ଗୋଲାପ ଗଛରେ ସୁନ୍ଦର ସୁନ୍ଦର ଫୁଲମାନ ଫୁଟିଥିଲା। ଲାଲ ପରୀଙ୍କ ଆଖି ଯେମିତି ଭାବରେ ସେ ଗୋଲାପ ଗଛ ଉପରେ ପଡ଼ିଛି, ଫୁଲର ସୌନ୍ଦର୍ଯ୍ୟତା ତାଙ୍କୁ ଆକର୍ଷିତ କରିବାରେ ଲାଗିଲା। ଏହାପରେ ଲାଲ ପରୀ ଗୋଲାପ ଗଛରୁ ଫୁଲ ସବୁ ତୋଳି ଉପରକୁ ଫୋପାଡ଼ିବାକୁ ଲାଗିଲେ। ସେଥିମଧ୍ୟରୁ ଗୋଟିଏ ଫୁଲ ସିଧା ଯାଇ ବାଜିଲା ଧ୍ୟାନରେ ବସିଥିବା ଋଷିଦେବଙ୍କ ଦେହରେ। ଋଷିଙ୍କର ଧ୍ୟାନ ଭଙ୍ଗ ହେଲା। ଏଥର ଋଷି ରାଗରେ ଲାଲ ପରୀଙ୍କୁ ଅଭିଶାପ ଦେଲେ। କିଏ ରେ ତୁ ମୂର୍ଖ, ମୋର ଏତେ ଦିନର ତପସ୍ୟା ଭଙ୍ଗ କଲୁ। ମୁଁ ଆଜି ତତେ ଅଭିଶାପ ଦେଉଛି। ତୁ ଆଜି ଏଇଠାରେ ଗୋଟିଏ ଗୋଲାପ ଗଛରେ ପରିଣତ ହୋଇ ଜୀବନ ସାରା ପଡ଼ି ରହିବୁ। ଏହାପରେ ଲାଲ ପରୀ କାକୁତି ମିନତି ହୋଇ ଋଷିଙ୍କୁ ତାଙ୍କର ଅଭିଶାପ ପ୍ରତ୍ୟାହାର କରିନେବାକୁ କହିଲେ। ଋଷିଦେବ କହିଲେ, ମୁଁ ଦେଇଥିବା ଅଭିଶାପ ଆଉ କେବେ ଫେରେଇ ନେଇ ପାରିବି ନାହିଁ। କିନ୍ତୁ ଯେଉଁଦିନ ଜଣେ କୋମଳମତି ଝିଅ ଆସି ତୁମକୁ ସ୍ପର୍ଶ କରିବ, ସେଇଦିନ ହିଁ ତୁମେ ଶାପମୁକ୍ତ ହେବ। ଋଷିଙ୍କ ଠାରୁ ଅଭିଶାପ ପାଇ ଲାଲ ପରୀଟି ଏହାପରେ ସେଠାରେ ସଙ୍ଗେ ସଙ୍ଗେ ଗୋଟିଏ ଗୋଲାପ ଗଛରେ ପରିଣତ ହେଇଗଲେ। ଏମିତି ଭାବରେ କିଛି ବର୍ଷ ବିତିଗଲା। ସେହି ଜଙ୍ଗଲକୁ ଲାଗିଥିବା ମଧୁପୁର ଗାଁରେ ଗୋଟିଏ ପରିବାରରେ କୁନି ଝିଅଟିଏ ବାସ କରୁଥିଲା। ତାର ସାବତ ମା ତାକୁ ବହୁତ କଷ୍ଟ ଦିଏ। ସବୁ ଦୁଃଖ କଷ୍ଟକୁ ସହି ପରିବାରରେ ସେ ପଡ଼ି ରହିଥାଏ। ଏମିତି ଭାବରେ ସାବତ ମାର ଦିନେ ଅତ୍ୟାଚାର ବଢ଼ିବାକୁ ଲାଗିଲା। କୁନି ଝିଅଟି ସେଦିନ ସାବତ ମାର ଅତ୍ୟାଚାରକୁ ସହି ନ ପାରି କାନ୍ଦି କାନ୍ଦି ସେଇ ଜଙ୍ଗଲ ଭିତରକୁ ପଳାଇଲା। କୁନି ଝିଅଟି ଜଙ୍ଗଲ ଭିତରେ ସେଇ ଗୋଲାପ ଗଛ ନିକଟରେ ପହଞ୍ଚିଲା। ଗୋଲାପ ଗଛଟିରେ ସୁନ୍ଦର ସୁନ୍ଦର ଫୁଲମାନ ଫୁଟି ଗଛଟିର ସୌନ୍ଦର୍ଯ୍ୟତା ଆହୁରି ବଢ଼ାଇ ଦେଉଥିଲା। ଗୋଲାପ ଗଛରେ ସୁନ୍ଦର ସୁନ୍ଦର ଫୁଲ ସବୁ ଦେଖି ସେଥିରୁ କେତୋଟି ଛିଡ଼ାଇବା ପାଇଁ ଝିଅଟି ବାହାରିଲା। କିନ୍ତୁ ତାର ନିର୍ମଳ ହୃଦୟ ସେପରି ନ କରିବା ପାଇଁ ତାକୁ ଚେତାଇ ଦେଲା। ଏହାପରେ କୁନି ଝିଅଟି ତାର କୋମଳ ହାତର ସ୍ପର୍ଶରେ ଗୋଲାପ ଗଛର ଫୁଲଟିକୁ ଛୁଇଁ ଦେଲା। ଝିଅଟିର କୋମଳ ହାତର ସ୍ପର୍ଶରେ ଅନେକ ଦିନରୁ ଋଷିଙ୍କ ଠାରୁ ଅଭିଶାପ ପାଇ ଗୋଲାପ ଗଛ ହୋଇ ସେଠାରେ ଠିଆ ହୋଇଥିବା ଲାଲ ପରୀ ଶେଷରେ ଅଭିଶାପରୁ ମୁକ୍ତ ପାଇଲେ। ଲାଲ ପରୀ ଏହାପରେ ତାଙ୍କୁ ଅଭିଶାପରୁ ମୁକ୍ତ କରାଇଥିବାରୁ ଝିଅ ଜଣକୁ ଅନେକ ଧନ୍ୟବାଦ ଦେଲେ। ମୁଁ ଜଣେ ପରୀ ଅନେକ ଦିନରୁ ଜଣେ ଋଷିଙ୍କର ଅଭିଶାପ ପାଇ ଏଠାରେ ଗୋଲାପ ଗଛ ହୋଇ ପଡ଼ି ରହିଥିଲି। ଆଜି ତୁମର ସ୍ପର୍ଶରେ ମୁଁ ପୁଣି ଥରେ ପରୀ ହୋଇପାରିଲି। ମୁଁ ତୁମକୁ କିଛି ଦବାକୁ ଚାହୁଁଛି। ଏଇ ନିଅ, ଏଇଟି ହେଉଛି ଗୋଟାଏ ଯାଦୁର ବଇଁଶୀ। ଆଜିଠାରୁ ଏହା ତୁମକୁ ସବୁ ସମୟରେ ସାହାଯ୍ୟ କରିବ। ଏହାପରେ ପରୀ ଜଣକ ସେଠାରୁ ଅଦୃଶ୍ୟ ହୋଇଗଲେ। ପରୀ ଜଣକ ଦେଇଥିବା ଯାଦୁର ବଇଁଶୀ ସାହାଯ୍ୟରେ ଝିଅଟି ତାର ସବୁ ଦୁଃଖକୁ ଭୁଲାଇ ଖୁସିରେ ରହିବାକୁ ଲାଗିଲା।